ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଓମ୍ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଦୟାନିଧି ପଣ୍ଡା ଇଂରେଜୀ ନବବର୍ଷ 2026କୁ ସ୍ୱାଗତ ଜଣାଉଛି। ବିଶେଷ ଭାବରେ ଏ ଆଗାମୀ 2026 ଇଂରାଜୀ ନବବର୍ଷ କିପରି କଟିବ, ଆପଣଙ୍କର ବାଣିଜ୍ୟ କ୍ଷେତ୍ର ହେଉ, ବୈବାହିକ କ୍ଷେତ୍ର ହେଉ, ସନ୍ତାନ କ୍ଷେତ୍ର ହେଉ, ଆର୍ଥିକ କ୍ଷେତ୍ର ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, କିପରି କଟିବ ସେ କଥାକୁ ମନ ଭିତରେ ଅନେକ ଆଶଙ୍କା ରହିଛି, ଆଶା ରହିଛି। ବିଗତ ବର୍ଷ 2025 ମସିହାରେ ଯାହା ସବୁ କିଛି ହରେଇ ଦେଇଛନ୍ତି, ଯାହା କିଛି ଲସ୍ ହେଇଛି, ତାହା ରିକଭରି ହବ ତ, ଏଇ ଭାବନା ନେଇ ଯେଉଁ ବ୍ୟକ୍ତି ବିଶେଷ ମାନେ ରହିଛନ୍ତି। ତେଣୁ ଆମେ ବିଗତ ରାଶି ଗୁଡ଼ିକ କଥା ଶ୍ରବଣ କରିଥିଲେ। ଆଜି ତୁଳା ରାଶି, ରାଶି ଚକ୍ରର ଯାହାକି ସପ୍ତମ ରାଶି କାଳପୁରୁଷର, ସେ ସପ୍ତମ ରାଶି ତୁଳା ରାଶିଙ୍କ ବିଷୟରେ ଆମେ ଆଜି ଆଲୋଚନା କରିବା। ତୁଳା ରାଶି, ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ପ୍ରଥମେ ଆମେ ସ୍ୱଭାବ ଦେଖିବା, ସେମାନେ କେଉଁ ପ୍ରକାର ବ୍ୟକ୍ତି। ଯଦି ଦେଖିବା, ସେମାନେ ପ୍ରାୟତଃ ସାଧାରଣତଃ ଶାନ୍ତ ଏବଂ ପରୋପକାରୀ, ମିତ୍ରପ୍ରିୟ ଏବଂ ସେମାନଙ୍କର ଆଶା ଥାଏ ନୂଆ ଜାଗାକୁ ଯିବା, ନୂତନ ବସ୍ତ୍ର ପିନ୍ଧିବା, ସ୍ୱାଦିଷ୍ଟ ଜିନିଷ ଖାଇବା ଏବଂ ସଦାବେଳେ ସୁନ୍ଦର ବିଚାରଧାରା ଏବଂ ସ୍ୱାଧୀନତା ବିଚାରଧାରା ଉପରେ ସେମାନେ ଅଧିକ ଦୃଷ୍ଟିପାତ କରିଥାନ୍ତି। ଏ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ଏ ବର୍ଷର 2026 ବର୍ଷର ବର୍ଷ ମସିହାର ଜନ୍ମ କୁଣ୍ଡଳୀଟିକୁ ଦେଖିବା। ଜନ୍ମ କୁଣ୍ଡଳୀଟି କ'ଣ ରହୁଛି? ବାର୍ଷିକ ଜନ୍ମ କୁଣ୍ଡଳୀ, ଯାହାକି ବାର୍ଷିକ କୁଣ୍ଡଳୀର ଦେଖିଲେ ତୁଳା ରାଶିର ଯାହାକି ତୃତୀୟ ଭାବରେ ରହିଛନ୍ତି ରବି, ବୁଧ ଏବଂ ଶୁକ୍ର, ମଙ୍ଗଳ ଏବଂ ମୀନ ରାଶିରେ ଷଷ୍ଠାଧିପତି ହେଇ ଶନି ରହିଛନ୍ତି। ଅଷ୍ଟମରେ ନବମ ଭାବରେ ବୃହସ୍ପତି ଅଛନ୍ତି, ଯାହାଙ୍କର ଚଳନ ମିଥୁନ ରାଶିରେ ରହିଛନ୍ତି 1/6/2026 ପର୍ଯ୍ୟନ୍ତ। ତାହା 2/6/2026ରେ ତାହା ଦଶମ ସ୍ଥାନକୁ ଆସିବେ। ତେଣୁ ତୁଳା ରାଶିର ଏଥର ବିଶେଷ ଭାବରେ ବହୁତ ଭଲ ଅଛି, କାହିଁକି ନବମ ସ୍ଥାନରେ ଅଛନ୍ତି, ପୁଣି ଦଶମ ସ୍ଥାନକୁ ବୃହସ୍ପତି ଆସିବେ କର୍କଟ ରାଶିକୁ ଏବଂ ଅକ୍ଟୋବର ପର୍ଯ୍ୟନ୍ତ ଏକାଦଶ ଅକ୍ଟୋବର ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ମିଥୁନ କର୍କଟ ରାଶିରେ ବୃହସ୍ପତି ରହିବେ। ତାପରେ ସିଂହ ରାଶିକୁ ଆସିବେ ଏକାଦଶ ଭାବରେ। ତେଣୁ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ବହୁତ ଭଲ ରହୁଛି ଏବଂ ବିଶେଷ କଥା ହେଉଛି ଏଇ ବର୍ଷଟି ହେଉଛି ନା ନ୍ୟୁମରୋଲୋଜି ଅନୁସାରେ 2026 ଯାହାକି ରବିଙ୍କର ବର୍ଷ ଏବଂ ରବି ବୃହସ୍ପତିଙ୍କର ସଂଯୋଗ ଫଳରେ ଏ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏଥର କିଛି ଅନେକ କିଛି ନୂତନ ଆଶା ଓ ଆକାଂକ୍ଷା ନେଇ ଆସିବ। ଆମେ ପ୍ରଥମେ ଦେଖିବା ଏ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିପରି ରହିବ। ଯଦି ହେଲ୍ଥ କଥା ଦେଖିବା, ଏଇ ବର୍ଷଟି ସେମାନଙ୍କର ହେଲ୍ଥ ଉପରେ ବହୁତ ଭଲ ରହିବ, କାହିଁକି ନା ସେମାନଙ୍କର ଯୋଉ ଇଚ୍ଛା ରହିଛି ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରତି ଏଥର ଭଲ ରହିବ। ଏବଂ ଯାହା 2025ରେ ଏମାନଙ୍କ ଜୀବନରେ ବହୁତ କିଛି କଷ୍ଟ ହେଇଥିଲା, ଯାହାକି ଥ୍ରୋଟ୍ ପେନ୍ ହଉ କିମ୍ବା ଡାଇବେଟିସ୍ ହଉ, ପେଟ ରୋଗ ହେଉ, ଏସବୁ ଯନ୍ତ୍ରଣା ସେମାନେ ଭୋଗ କରୁଥିଲେ। କିନ୍ତୁ ଏଇ ବର୍ଷଟି ସେମାନଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି ବିଶେଷ କିଛି ନାହିଁ, ବିଶେଷ ଭାବରେ ଭଲ ରହିବ। ଆର୍ଥିକ ସ୍ଥିତି ଯଦି ଦେଖିବା, ଏଇ ବର୍ଷଟି ଯେହେତୁ ତୃତୀୟ 2/6/2026 ପରେ ବୃହସ୍ପତିଙ୍କର ଚଳନ ଆସୁଛି କ'ଣ ନା କର୍କଟ ରାଶିକୁ। ତେଣୁ ତୃତୀୟରେ ଅଛନ୍ତି ବର୍ତ୍ତମାନ, ଚାରୋଟି ଗ୍ରହଙ୍କର ସଂଯୋଗ ରହିଛି, ଯାହାକି ରବି, ବୁଧ, ଶୁକ୍ର, ମଙ୍ଗଳ। ତେଣୁ ଚାରୋଟି ଗ୍ରହ ତୃତୀୟ ସ୍ଥାନରେ ଥିବା ହେତୁ ଏଥର ଆପଣଙ୍କର ଡୁଆଲ ଇନକମ୍ ସୋର୍ସ ବହୁତ ବଢ଼ିବ। ମାର୍କେଟିଂ ଫିଲ୍ଡ ହଉ କିମ୍ବା ସେୟାର ମାର୍କେଟ ହଉ, ଏଥିରେ ଆପଣ ନିଶ୍ଚିତ ଭାବରେ ଅଧିକ କିଛି ଇନକମ୍ ସୋର୍ସ ମଧ୍ୟ ମିଳିବ ଏବଂ ଦରମା ଆପଣ ଯେଉଁଠି ଚାକିରି ଫାକିରି କରିଛନ୍ତି, ସେଇଠି ମଧ୍ୟ ଆପଣଙ୍କର ପ୍ରମୋସନ ଏବଂ କିଛି ଦରମା ବୃଦ୍ଧି ହେବାର ମଧ୍ୟ ବ୍ୟବସ୍ଥା ରହିଛି। ପାରିବାରିକ ଜୀବନ ଯଦି ଦେଖିବା, ଚତୁର୍ଥ ଶନି ଷଷ୍ଠ ସ୍ଥାନରେ ମାର୍ଗୀ ହେଇକି ରହିଛନ୍ତି ଏବଂ ବୃହସ୍ପତି 2/6/2026 ପରେ ପରିବାର ପ୍ରତି ଦୃଷ୍ଟି ରହିଛି, ଯାହାଫଳରେ ଭୂମି, ଗୃହ, ଯାନବାହନ କ୍ରୟ କରିବାର ମଧ୍ୟ ସୁଯୋଗ ଆସୁଛି। ଯଦି ଆପଣଙ୍କର ପୁରୁଣା ଘର ଅଛି, ତାହେଲେ ରିନୋଭେଟ୍ କରିକି ତାହା ନୂଆରେ ନୂଆ କରି ତିଆରି କରିବେ। ଏଭଳି ଭାବରେ ଆପଣଙ୍କର ପାରିବାରିକ ଜୀବନରେ ମଧ୍ୟ ଶାନ୍ତି ରହିବ। ଯଦି ଭାତୃବିବାଦ ରହିଛି, ଭାଇ ଭାଇ ଭିତରେ କିଛି ଝଗଡ଼ା ରହିଛି, ତାହା ମଧ୍ୟ ଏ ବର୍ଷ ଦୂର ହେବ ଏବଂ ଅଧୁରା କାମ ଯାହା ରହିଛି, ତାହା ଏ ବର୍ଷଟି ପୂର୍ଣ୍ଣ ହେବ। ଏବଂ ମାଙ୍ଗଳିକ କାର୍ଯ୍ୟ, ଯେଉଁ ପିଲାମାନଙ୍କର କିମ୍ବା ପରିବାର କୌଣସି ଭାଇ ଭଉଣୀମାନଙ୍କର ବିବାହ ହେଇପାରୁନଥିଲା, ଏ ମାଙ୍ଗଳିକ କାର୍ଯ୍ୟ ଏଇ ବର୍ଷରେ ସମାଧାନ ହେଇଯିବାର ମଧ୍ୟ ବହୁତ ସମ୍ଭାବନା ଅଛି। ଯଦି ଜବ୍ କ୍ୟାରିୟର ପ୍ରତି ଦେଖିବା, କର୍ମକ୍ଷେତ୍ର ବୃହସ୍ପତି ଭାଗ୍ୟ ସ୍ଥାନରେ ଅଛନ୍ତି, ତାହା 2/6ରେ କର୍ମସ୍ଥାନକୁ ଯିବେ। ତେଣୁ ବହୁତ ଭଲ ହିଁ ଭଲ ରହିବ। ଜବ୍ ଆଉ କ୍ୟାରିୟର ଭାଗରେ ଦେଖିଲେ ବହୁତ କିଛି ବଡ଼ ପରିବର୍ତ୍ତନ ହେବାର ଅଛି। ପ୍ରମୋସନ ମଧ୍ୟ ମିଳିଯାଇପାରେ। ଆତ୍ମବିଶ୍ୱାସ ସହ କାମ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଏଇ 1 ଜୁନ 2026 ଭିତରେ କିଛି ପ୍ରମୋସନ କିମ୍ବା ପରିବର୍ତ୍ତନ ହେବାର ବହୁତ ସମ୍ଭାବନା ରହିଛି। ଏବଂ ଆପଣଙ୍କର କାର୍ଯ୍ୟକୁ ଦେଖିକି ବ୍ୟକ୍ତି ବିଶେଷ ମାନେ ଯେଉଁ ଅଫିସରେ ଚାକିରି କରିଥିବେ, ସେ ଅଫିସର ନିଶ୍ଚିତ ଭାବରେ ଆପଣଙ୍କୁ ଗୁରୁ ଦାୟିତ୍ୱ ଦେବେ ଏବଂ ଆପଣଙ୍କର ଲିଡରସିପ୍ କ୍ଷମତା ମଧ୍ୟ ବୃଦ୍ଧି ହେବ। ଯଦି ସନ୍ତାନ କ୍ଷେତ୍ରଟି ଦେଖିବା, ପଞ୍ଚମେଶ ଶନି ଷଷ୍ଠ ସ୍ଥାନରେ ଅଛନ୍ତି। ତେଣୁ ବୃହସ୍ପତିଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି। ତେଣୁ ସନ୍ତାନ ହେତୁ ଗୁରୁଙ୍କ ଦୃଷ୍ଟି ଶୁଭ ଫଳ ହେତୁ ଆପଣଙ୍କ ମନ ଭିତରେ, ପିଲାମାନଙ୍କ ମନ ଭିତରେ ଏକାଗ୍ରତା ଆସିବ। ତେଣୁ ପାଠ ପଢ଼ିବା ପାଇଁ ଯାହା ମନସ୍ଥ କରିଥିବେ ଯେଉଁ କ୍ଷେତ୍ରରେ, ସେ କ୍ଷେତ୍ରରେ ତାଙ୍କ ସକ୍ସେସ୍ ହେବ। ଏବଂ ବିଶେଷ ଭାବରେ ବିଦେଶ ଯାତ୍ରା ଏବଂ ବାହାରେ ଚାକିରି କିମ୍ବା କୌଣସି ସର୍ଭିସ ପାଇଁ ଯଦି ଯାଇଛନ୍ତି, ତାହା ମଧ୍ୟ ପୂର୍ଣ୍ଣ ହେବ। ଏବଂ ନିଶ୍ଚିତ ଭାବରେ ସନ୍ତାନମାନଙ୍କ ପକ୍ଷରେ ଏ ବର୍ଷଟି ବହୁତ ଭଲ ଅଛି। ବାଣିଜ୍ୟ କ୍ଷେତ୍ରରେ ଦେଖିବା ଯଦି, ବାଣିଜ୍ୟ ବ୍ୟବସାୟରେ ଆପଣ ଯେଉଁ କାର୍ଯ୍ୟ କରୁଥିଲେ, ନୂଆ ବିଜନେସ୍ କରୁଥିଲେ, ସେ ବାଣିଜ୍ୟ କ୍ଷେତ୍ରଟି ମଧ୍ୟ ଆପଣଙ୍କର ନୂତନତ୍ୱ ଭାବରେ ଅଭିବୃଦ୍ଧି ହେବ ଏବଂ ନୂଆ ବାଣିଜ୍ୟ ମଧ୍ୟ କରିବେ। ନୂଆ ବ୍ୟବସାୟ କରି ମଧ୍ୟ ଏକ୍ସପୋର୍ଟ ଇନକମ୍ ଯଦି କରୁଥିବେ, ଏକ୍ସପୋର୍ଟ ଇମ୍ପୋର୍ଟ, ତାହା ମଧ୍ୟ ଆପଣଙ୍କର ନିଶ୍ଚିତ ଭାବେ ସେଥିରୁ କିଛି ଅର୍ଥ ଆପଣଙ୍କ ପାଖକୁ ଆସିବ, ଯାହାଫଳରେ ଡୁଆଲ ଇନକମ୍ ସୋର୍ସ ମଧ୍ୟ କରାଯାଏ। ଦାମ୍ପତ୍ୟ ଜୀବନରେ ଯଦି ଆପଣ ଦେଖିବେ, ସପ୍ତମରେ ମଙ୍ଗଳ ଏବଂ ତୃତୀୟରେ ଅଛନ୍ତି। ସପ୍ତମ ସେ ମଙ୍ଗଳ ଆପଣଙ୍କର ତୃତୀୟ ସ୍ଥାନରେ ଅଛନ୍ତି। ତେଣୁ ତୃତୀୟ ଆଉ ସପ୍ତମ ର ଭାବ ହେତୁ କୋଅପରେସନ ରହିବ। ଦାମ୍ପତ୍ୟ ଜୀବନରେ ପତି ପତ୍ନୀଙ୍କ ଭିତରେ ସମ୍ପର୍କ ସୁସମ୍ପର୍କ ରହିବ। ଏବଂ ଯଦି କୌଣସି ବର ଉତ୍ତମ କନ୍ୟା ପ୍ରାପ୍ତି ପାଇଁ ଇଚ୍ଛା କରୁଛନ୍ତି, ତାହା ମଧ୍ୟ ପ୍ରାପ୍ତି ହେବ ଏବଂ କନ୍ୟା ବର ପ୍ରାପ୍ତି ହେଇପାରିବ। ତେଣୁ ଲଭ୍ ମ୍ୟାଟରରେ ଯେଉଁମାନଙ୍କର ରହିଛି, ବହୁ ଦିନର ପ୍ରେମ ସମ୍ପର୍କ ରହିଥିଲା, ବିବାହ ହେଇପାରୁନଥିଲା, ତାହା ମଧ୍ୟ ଏଇ ବର୍ଷଟି ସମାଧାନ ହେଇଯିବ। ତେଣୁ ଏଇଭଳି ଭାବରେ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏଇ ବର୍ଷଟି ସମ୍ପୂର୍ଣ୍ଣ ରୂପରେ ବହୁତ ଭଲ ଅଛି, ଯାହାଫଳରେ ସେମାନଙ୍କର କର୍ମକ୍ଷେତ୍ର, ବାଣିଜ୍ୟ କ୍ଷେତ୍ର, ଧନ କ୍ଷେତ୍ର, ଆର୍ଥିକ କ୍ଷେତ୍ର, ସବୁ କ୍ଷେତ୍ରରେ ସେମାନଙ୍କର ଉନ୍ନତି ହିଁ ଉନ୍ନତି ସାଧନ ହେବ। ତେଣୁ ସମ୍ପୂର୍ଣ୍ଣ ରୂପରେ 2026ଟି ଆପଣଙ୍କ ପାଇଁ ଶୁଭମୟ ଓ ଶାନ୍ତିମୟ ହେବ। ଯଦି ଅଧିକା ଫଳ ଆଶା କରୁଛନ୍ତି, ତାହେଲେ ଆପଣମାନେ ଯୋଗାଯୋଗ କରିପାରିବେ। କ୍ଷେତ୍ରାଧିପତି ଜ୍ୟୋତିର୍ବାସ୍ତୁ ଗବେଷଣା ପ୍ରତିଷ୍ଠାନ, ତାର ସମ୍ପର୍କ ସୂତ୍ର ନମ୍ବର ହେଲା 9437523404। ଏଇଥିରେ ଆପଣ ଫୋନ୍ କରି କିମ୍ବା ଦେଖା କରି କାର୍ଯ୍ୟ କରିପାରିବେ। ଧନ୍ୟବାଦ, ନମସ୍କାର।